ନମସ୍କାର ଦର୍ଶକ ବନ୍ଧୁ। ଜୀବନରେ ଡରିବାର ନାହିଁ। ଯଦି ଡରିବାର ଅଛି, ତାହେଲେ କିଛି କରିବାର ନାହିଁ। ଆମେ ଜୀବନର ଲକ୍ଷ୍ୟକୁ, ଯାହା ବି ଆମର ଲକ୍ଷ୍ୟ ଅଛି, ତାକୁ ତୁରନ୍ତ ହାସଲ କରିବା ଦରକାର। ଡରିବା ଯଦି, ତାହେଲେ ଜୀବନର ଲକ୍ଷ୍ୟ କିଛି ରଖିବା ହିଁ ନାହିଁ। ଆମେ ଯଦି ଡରିବା, କାହାକୁ ଆମେ ଡରୁଛନ୍ତି? ଆମ ପରିବାରର ବଡ଼, ସାନ, ସାନ ପ୍ରତି କର୍ତ୍ତବ୍ୟ, ବଡ଼ ପ୍ରତି ଡର, ବଡ଼ ପ୍ରତି କର୍ତ୍ତବ୍ୟ, ସାନ ପ୍ରତି କର୍ତ୍ତବ୍ୟ, ଏମିତି ହଉ ହଉ ଆମ ନିଜ ଜୀବନକୁ ଆମେ ଭୁଲି ଯାଆନ୍ତି, ହଁ କି ନା? ସେଦିନ ମନେ ଅଛି, ମହାଭାରତରେ ଅର୍ଜୁନ କହିଥିଲେ ଶ୍ରୀକୃଷ୍ଣଙ୍କୁ, "ସଖା, ଆମ ସାମ୍ନାରେ ଯେଉଁମାନେ ଅଛନ୍ତି, ସେସବୁ ପୁରା ଆମ ନିଜର ଲୋକ।" ଶ୍ରୀକୃଷ୍ଣ ହସି ହସି କହିଥିଲେ, "ଯଦି ନିଜର ଲୋକ ହେଇଥାନ୍ତେ, ସେ ଆମ ସାଙ୍ଗରେ ଥାନ୍ତେ, ସେ ଆମ ସାମ୍ନାରେ ରହିକି ଯୁଦ୍ଧ କରିବାକୁ ଆସିନଥାନ୍ତେ।" ଯଦି ପରିବାରର ଆମର ନିଜର କିଏ ଯେଉଁମାନେ ଅଛନ୍ତି, ସିଏ ଆମ ଖୁସିରେ ଖୁସି, ଆମ ଦୁଃଖରେ ଦୁଃଖ ହୋଇକି ଆମ ସାଙ୍ଗରେ ଚାଲିବେ, ନା କି ଆମ ସାମ୍ନାରେ ରହିକି ଯୁକ୍ତି କରିବେ, "କାହିଁକି ଏତିକି କଲୁ? କାହିଁକି ଏତେ ବଡ଼ ଭଲରେ ରହିଲୁ? କାହିଁକି ଏତେ ବଡ଼ ଘର କଲୁ? କାହିଁକି କାର୍ କଲୁ? କାହିଁକି ସବୁ ଏତେ ଭଲରେ ତୁ ରହିଲୁ?" ସିଏ ଯୁକ୍ତି କରିବାକୁ ଆସିନଥାନ୍ତେ। ଯେହେତୁ ସେମାନେ ରକ୍ତ ସମ୍ପର୍କ ହେଇପାରନ୍ତି, ନିଜର ନ ହେଇକି ଆମ ସହିତ ଶତ୍ରୁତା କରନ୍ତି। ତାହେଲେ ଆମେ ଡରିବା କାହାକୁ? କାହାକୁ ଡରିବାର ନାହିଁ। ନିଜର ଲକ୍ଷ୍ୟ ହାସଲ କରିବାର ଅଛି, ନିଜର ସ୍ୱପ୍ନ ପୂରଣ କରିବାର ଅଛି, ନିଜର କାମ କରିବାର ଅଛି, ତ ନିଜର ଲକ୍ଷ୍ୟକୁ ଗୁରୁତ୍ୱ ଦିଅନ୍ତୁ। ଜୟ ଜଗନ୍ନାଥ।